ଇଷ୍ଟବୃତ୍ତି କ'ଣ? ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଦୀକ୍ଷିତ ବ୍ୟକ୍ତିଙ୍କୁ ପ୍ରତ୍ୟହ ନିୟମ ଅନୁଯାୟୀ ଯଜନ ଯାଜନ ଇଷ୍ଟବୃତ୍ତି କରିବାକୁ ହୁଏ। ପ୍ରତିଦିନ ଅତି ପ୍ରତ୍ୟୁଷରେ ଅନ୍ନ ଜଳାଦି ଗ୍ରହଣ କରିବା ପୂର୍ବରୁ ଇଷ୍ଟଙ୍କ ଉଦ୍ଦେଶ୍ୟରେ ପ୍ରତି ଅର୍ଘ୍ୟ ନିବେଦନ କରିବାକୁ ହିଁ ଇଷ୍ଟବୃତ୍ତି କହନ୍ତି। ଅଦୀକ୍ଷିତ ଏବଂ ଅନେକ ଦୀକ୍ଷିତ ବ୍ୟକ୍ତିଙ୍କୁ ଏହି ଇଷ୍ଟବୃତ୍ତିକୁ ନେଇ ଅନେକ ପ୍ରଶ୍ନ। ଇଷ୍ଟବୃତ୍ତି ସେତିକିବେଳେ ସାର୍ଥକ ହୁଏ ଯେତେବେଳେ ଜୀବନର ସମ୍ପୂର୍ଣ୍ଣ ସମର୍ପଣ ଇଷ୍ଟଙ୍କ ପ୍ରତି ହୁଏ। ଆର୍ଯ୍ୟମାନେ ପ୍ରତ୍ୟହ ଦେବଯଜ୍ଞ, ଋଷିଯଜ୍ଞ, ପିତୃଯଜ୍ଞ, ନୃଯଜ୍ଞ, ଭୂତଯଜ୍ଞ ଏହି 5 ମହାଯଜ୍ଞ ଅନୁଷ୍ଠାନ କରୁଥିଲେ। ଯଜନ ଯାଜନ ଇଷ୍ଟବୃତ୍ତି ଭିତରେ ଏହି 5 ମହାଯଜ୍ଞ ଅନୁଷ୍ଠିତ ରହିଛି। ଶ୍ରୀ ଠାକୁର କହିଛନ୍ତି, ଋଷିମାନଙ୍କୁ ଦର୍ଶନ ସମୂହ ଭିତରେ ଯାହା କିଛି ରହିଛି ତାହାର ତତ୍ତ୍ୱବୋଧନରେ ବିନ୍ଦୁମାତ୍ର ବିମୁଖ ହୁଅନା। ସେଗୁଡ଼ିକ ତୁମମାନଙ୍କ ହିଁ କୁଷ୍ଟ ପ୍ରଜ୍ଞାବେଦୀ। ଆର୍ଯ୍ୟାଚରରେ ଷଷ୍ଠ କର୍ମ ଯଜନ ଯାଜନ ଅଧ୍ୟାପନ ଦାନ ପ୍ରତିଗ୍ରହକୁ ଯଜନ ଯାଜନ ଇଷ୍ଟବୃତ୍ତି ଭିତରେ ଶ୍ରୀ ଠାକୁର ରଖିଛନ୍ତି। ଇଷ୍ଟବୃତ୍ତି ସର୍ବକାଳରେ ସର୍ବସ୍ତରରେ ସବୁ ଦେଶରେ ସକଳ ଜାତିର ମାନବ ସମାଜ ପାଇଁ ପ୍ରଯୁଜ୍ୟ। ସେଥିପାଇଁ ଶ୍ରୀ ଠାକୁର ସମସ୍ତଙ୍କୁ ସତର୍କ କରି କହିଛନ୍ତି, ହୁଅନା ଯୋଗୀ ହୁଅନା ଧ୍ୟାନୀ, ଗୋସାଇ ଗୋବିନ୍ଦ ଯାହା ବି ହୁଅ, ଯଜନ ଯାଜନ ଇଷ୍ଟବୃତ୍ତି ନ କରିଲେ ତୁ କିଛି ବି ନୁହେଁ। ସଦୀକ୍ଷିତ ମାଧ୍ୟମରେ ଆମେ ଜୀବନର ଦେବତା ପରମ ପୁରୁଷୋତ୍ତମକୁ ଗ୍ରହଣ କରୁ ଇଷ୍ଟ ଶ୍ରେଷ୍ଠ ଗୁରୁ ଆଚାର୍ଯ୍ୟ ଆଦର୍ଶ ରୂପରେ। କେବଳ ମନେ ମନେ ଭଲ ପାଇବା ଯେପରି ବାସ୍ତବ ଭଲ ପାଇବା ଠାରୁ ବହୁ ଦୂରରେ, ସେହିପରି ମନେ ମନେ ଭକ୍ତି ଶ୍ରଦ୍ଧା ପୂଜା ଅର୍ଚ୍ଚନା ଇତ୍ୟାଦି ବାସ୍ତବତା ସହିତ କୌଣସି ସମ୍ପର୍କ ନଥାଏ। ଅତଏବ ଶ୍ରୀ ଠାକୁର କହିଛନ୍ତି, ଶରୀର ମନ ଯୁକ୍ତ ଆଗ୍ରହ ଈପ୍ସିତରେ କେନ୍ଦ୍ରିତ ହୋଇ ତାଙ୍କର ଇଷ୍ଟଙ୍କର ଭରଣ କାମନାରେ ଉପାର୍ଜନ କରି ଦୈନିକ ସର୍ବପ୍ରଥମେ ତାଙ୍କୁ ଯେଉଁ ଅର୍ଘ୍ୟ ନିବେଦନ କରାଯାଏ ତାକୁ ଇଷ୍ଟବୃତ୍ତି କୁହାଯାଏ।